ବାରବାଟୀ କଟକର ସମସ୍ତ ଗୁରୁଜନ, ଭାଇ ଭଉଣୀ ଓ ମାଆମାନଙ୍କୁ ମୋର ପ୍ରଣାମ। ମୁଁ ପ୍ରକାଶ ଚନ୍ଦ୍ର ବେହେରା, ବାରବାଟୀ କଟକର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ। ଏଭଳି ଏକ ସମ୍ମାନଜନକ କ୍ଷେତ୍ରରୁ ମୋତେ ମନୋନୀତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ। କଟକ ମାଛୁଆ ବଜାର ମୋର ପୈତୃକ ଘର। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ମୋର ଜନ୍ମ ମାଟି ପାଇଁ କାମ କରିବାକୁ ସୁଯୋଗ ମିଳିବ। ଏହା ମୋ ପାଇଁ ଏକ ଭାବୁକ ହେବାର ସମୟ। ନେତା ହିସାବରେ ନୁହେଁ, ବାରବାଟୀ କଟକର ପୁଅ ହିସାବରେ ମାଆର ସେବା କରିବି। 18 ବର୍ଷ ବୟସରୁ ଟ୍ରେଡ୍ ୟୁନିୟନରେ ମିଶି ଆରମ୍ଭ କରିଥିଲି ମୋର ସାମାଜିକ ଜୀବନ। ସେବେଠାରୁ ନିରବଚ୍ଛିନ୍ନ ଭାବରେ ଜନସେବାରେ ମୁଁ ଉତ୍ସର୍ଗୀକୃତ। ଦୀର୍ଘ 24 ବର୍ଷର ମୋର ସାମାଜିକ ଜୀବନରେ ମୁଁ ଜଣେ ଦକ୍ଷ ସାଂଗଠନିକ, ବିଧାୟକ ଏବଂ ସମାଜସେବୀ ଭାବରେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଛି। ଆଜି ସେହି ଅଭିଜ୍ଞତା ଓ ଯୋଗ୍ୟତାକୁ ଆଧାର କରି ମୁଁ ଦୃଢ଼ ନିଶ୍ଚିତ ଯେ ବାରବାଟୀ କଟକର ବିକାଶକୁ ନୂଆ ରୂପରେଖ ଦେଇପାରିବି। ଦୁଃଖର କଥା, କିଛି ନେତା ବାଇମୁଣ୍ଡିଙ୍କ ଆଦର୍ଶକୁ ଭୁଲି ନିଜର ଉନ୍ନତି କରିବାରେ ଲାଗିଛନ୍ତି। ଆଜି କଟକର ଯାହା ବିକାଶ ହୋଇଛି, ସେସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି। ଆଗକୁ ମଧ୍ୟ ସେ କରିବେ। ଶ୍ରୀ ନବୀନ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ପ୍ରାୟ 10,000 କୋଟିରୁ ଅଧିକା ଟଙ୍କାର ବିକାଶମୂଳକ କାର୍ଯ୍ୟ ଚାଲିଛି। ମୁଁ ନିର୍ବାଚିତ ହେଲେ ଚାଲିଥିବା କାମକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବି। ଏହା ସହିତ କଟକ ବାରବାଟୀର ବୁଦ୍ଧିଜୀବୀ, ଯୁବକ ସଂଘ, ପୂଜା କମିଟିର ସଦସ୍ୟ, ବସ୍ତି ବାସିନ୍ଦା କମିଟି, ମହିଳା ସଂଗଠନ ସହ ଆଲୋଚନା କରି ନୂତନ ଯୋଜନା କରିବି। ମୋ ଦ୍ୱାରା ଯାହା ନ ହୋଇପାରିବ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ କରାଇବି। ବାରବାଟୀ କଟକର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ଆହୁରି ଭବ୍ୟ କରିବା ପାଇଁ ମୋର ପରିକଳ୍ପନାର କିଛି ବିନ୍ଦୁ। ସିଡିଏ ଅଞ୍ଚଳର ଫ୍ରି ହୋଲ୍ଡ ସମସ୍ୟା ନିର୍ବାଚିତ ହେବାର 100 ଦିନ ଭିତରେ ସମାଧାନ କରିବି। ସିଡିଏର ଡ୍ରେନେଜ୍ ଓ ସ୍ୱେରେଜ ସମସ୍ୟାର ଆଧୁନିକୀକରଣ ପାଇଁ ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ। ଆମ କଟକର ପ୍ରାୟ 10,000 ଓ ରାଜ୍ୟରେ ପ୍ରାୟ 30,000 ଆଇନଜୀବୀମାନଙ୍କ ପାଇଁ ଆଡ଼ଭୋକେଟ୍ ଏକାଡେମୀ ସ୍ଥାପନ କରାଯିବ। ଏକାଡେମୀରେ ପ୍ରଶିକ୍ଷିତ ମାଧ୍ୟମରେ ଯୁବ ଆଇନଜୀବୀଙ୍କ ଦକ୍ଷତା ବୃଦ୍ଧି କରାଯିବ। କଟକର ଐତିହ୍ୟ ସଂସ୍କୃତି ସହ ଜଡ଼ିତ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଓ ଦହିବରା ଆଳୁଦମକୁ ଜିଆଇ ଟ୍ୟାଗ୍ ପାଇଁ ପ୍ରୟାସ ଆରମ୍ଭ କରିବି। ଗଡ଼ଖାଇର ପୁନରୁଦ୍ଧାର ସହ ତାହାକୁ ଆକର୍ଷଣୀୟ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ ରୂପ ଦିଆଯିବ। ଉର୍ଦ୍ଦୁ ଲାଇବ୍ରେରୀର ପୁନରୁଦ୍ଧାର କରାଯିବ। କଟକର ଭୂତଳ ଜଳ ହ୍ରାସ ପାଇବା ଏକ ପ୍ରମୁଖ ସମସ୍ୟା। ଏଥିପାଇଁ ପୁରୀଘାଟ ନିକଟରେ କାଠଯୋଡ଼ିରେ ଏକ ବ୍ୟାରେଜ ନିର୍ମାଣ କରାଯିବ, ଯାହା ବର୍ତ୍ତମାନ ଓ ଭବିଷ୍ୟତ ପିଢ଼ି ପାଇଁ ପାନୀୟ ଜଳର ଅଭାବକୁ ପୂରଣ କରିବ। କଟକ ଭାଇଚାରାର ସହର ଭାବରେ ବିଶ୍ୱ ପ୍ରସିଦ୍ଧ। ଏହି ସଂସ୍କୃତିକୁ ସମ୍ମାନ ଦେବା ପାଇଁ ସର୍ବଧର୍ମ ପ୍ରତୀକ ଭାବରେ ଏକ କମ୍ୟୁନିଟି ହଲ୍ ନିର୍ମାଣ କରାଯିବ। କଟକକୁ ଶିକ୍ଷା ଓ କ୍ରୀଡ଼ାର ପ୍ରମୁଖ ସ୍ଥାନ ଭାବରେ ଗଢ଼ି ତୋଳିବା ମୋର ଲକ୍ଷ୍ୟ। କଟକରୁ ଆଗକୁ ଯେପରି ଗୋଟିଏ ବି ସରକାରୀ କାର୍ଯ୍ୟାଳୟ ସ୍ଥାନାନ୍ତର ହେବ ନାହିଁ, ତାହା ସୁନିଶ୍ଚିତ କରିବି। ମୁଁ କଟକିଆ କହି ନିଜକୁ ଗର୍ବ କରେ। କଥା ଦେଉଛି, ସ୍ୱାଭିମାନୀ କଟକିଆଙ୍କ ସମ୍ମାନରେ କେବେ ଆଞ୍ଚ ଆସିବାକୁ ଦେବିନି। ଗୁରୁଜନଙ୍କର ଆଶୀର୍ବାଦ, ସାଥୀମାନଙ୍କ ଶୁଭେଚ୍ଛା ହିଁ ମୋର ପୁଞ୍ଜି। ଆସନ୍ତା ମେ 25 ତାରିଖ ଦିନ ହେବାକୁ ଯାଉଥିବା ନିର୍ବାଚନରେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଶୁଭ ଶଙ୍ଖ ବାଜିବ, ବାରବାଟୀ କଟକ ଗୌରବମୟ ହେବ। ନମସ୍କାର। ପ୍ରକାଶ ଚନ୍ଦ୍ର ବେହେରା।